ଆମ ଦଳରେ 8ଟା ବ୍ୟାଟ୍ସମ୍ୟାନ ଅଛନ୍ତି, ତଥାପି 50 ରନ୍ ଅଲ୍ ଆଉଟ୍ ହଉଛୁ। କିନ୍ତୁ ମତେ ଦେଖ, ମୁଁ ଏଠି ଦାନ୍ତ ଦେଖଉଛି। ତା ମାନେ କଣ, ମୋ ମୁହଁକୁ ଲାଜ ନାହିଁ? ଆପଣ ସେ କଥା ଛାଡ଼ନ୍ତୁ, ଆଉ କହିଲେ ଏଥର ଆଇପିଏଲ ଟା କିଏ ଜିତିବ? ଏ ବର୍ଷ ଆମ ଦଳ ହିଁ ଜିତିବ, କାରଣ ଆମର ଯୋଉ କାଳିଆ ଷଣ୍ଢ ରସଲ ପୁରା ଫର୍ମରେ ଅଛି। ମାରିକି ସମସ୍ତଙ୍କୁ ଗୁଲି ଫଟେଇ ଦବ। ଏଇଠି ଅନାନି, ରସଲ ଭାଙ୍ଗ ଖାଇବ ମାନେ ତାକୁ ବଲ ଗୁଡାକ କଖାରୁ ଭଳିଆ ଦେଖାଯିବ। ତାପରେ ତ ଖାଲି 6 4 ଉଡିବ। ଆଉ ତାପରେ ଆମର ଦ୍ୱିତୀୟ ଦାମିକିଆ ଖେଳାଳି ସୁନୀଲ ନାରଣ। ସେ ଶଳା ବଙ୍କା ହାତିଆ ନାରଣ ସବୁବେଳେ ବଲକୁ ଲୁଚେଇକି ପକଉଛି, ଆଉ ତା ପାଇଁ ଫାଇନ ଟା ମୁଁ ଦଉଛି। କିନ୍ତୁ ମୋର ଏଥର ପୂର୍ଣ୍ଣ ବିଶ୍ୱାସ ଅଛି, ସେ ସମସ୍ତଙ୍କୁ ବଲଟା ଦେଖେଇକି ପକେଇବ। ଆଉ ଆମର ଶେଷ ଭୟଙ୍କର ଖେଳାଳି କାର୍ତ୍ତିକା। ଶଳାଟା ପୋଖତ ନୋବଡା ପ୍ଲେୟାର ଟା। ତାକୁ ଯଦି ବିକିବୁ, ମାଗେଣାରେ ବି କେହି ନେବେନି। ତଥାପି ମୋର ଭରସା ଅଛି ଯେ ସେ ଏଥର ପାଖାପାଖି 10 ରନ୍ ଖଣ୍ଡେ କରିବ। ଶେଷକୁ ମୁଁ ଆମ କଲିକତା ଭାଷାରେ କହିବାକୁ ଚାହୁଁଛି କି আমি তোমাকে ভালোবাসি, ମାନେ ମୁଁ ତମ ମାନଙ୍କୁ ଭଲ ପାଏ।